हाय एवरीवन, जय जगन्नाथ। वेलकम टू माय चैनल गौतम सेतु ऑफिशियल। आशा करछि समस्त बहुत भलरे थिबे। मु भी मध्य बहुत भलरे अछि। लास्ट रु पूरा लास्ट पर्यंत देखंतु। आ आज दिन रे हमें कोन कोन सब करछु मु सब आपन मान का सहित शेयर करिवि। तो चलंतु आज रो वीडियो टी को स्टार्ट करिवा। कितना ये करछो 1 2 3 4 कॉलेज में आओगे तुम नहीं संध्या ये आलू भी खाए पळेला लो पळेला हां कोडे अरे भाई आयो मा जेहेतु आज संडे अच्छी से निजे निजे टे टाइम स्पेंड करूँ। तो आज एबे जाए किसी प्लान है 1:35 पाखापाखि है। तो देखा जाऊ आगो कौन हो बर्तमान पर्यटन आम कि खाइनु। तो भावुँ कौन टे बन खाईदे खाई सारापर बाहर ठीक अच्छे। तो एबे सी गले दुकान को कौन आनिया मत नेचर भल लगे। तो फाइनली आम आसिकी माँ को मंदिर पाखापाखि पहुँची गलुणी। तो देखिपे आमको गाँ एरिया देकी माँ को पाखु पहुँचबार थिला। पूरा गाँ ही अच्छी। तो आम गोटे जगह भोग जो नेलु से आमर गाड़ी पार्किंग करदेलु। तापर आम बाहर भोग नहीं कि माँ को दर्शन करने को। आईटी देखिपे आम गोटे गली रास्त गलु कंपाइना से पूरा सीढ़ी अच्छी माँ को पाखरे पहुँचापी। आउ टोटाली जानी नी कि माने एते बाट अच्छी जीवाई 1.3 किलोमीटर भाया हम। 700+ स्टेयर अच्छी। तो चलतु आम जाइकी माँ को दर्शन करवा।
ଏଇଠି ଦେଖିପାରୁଥିବେ ଆମେ କେମିତି ମନ୍ଦିର ଭିତରେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ପୁରା ଗୁମ୍ଫା ଭଳିଆ ହେଇଛି। ମୁଁ ଆଗରୁ କେବେ ବି ମାନେ ଏମିତି ମନ୍ଦିର ଦେଖିନଥିଲି। ବହୁତ ସୁନ୍ଦର ମନ୍ଦିର ହେଇଛି। ଯାହା ହଉ ଏତେ କଷ୍ଟ କରିସାରିଲା ପରେ, ଏତେ ପାଉଛ ସବୁ ଚଢ଼ି ସାରିଲା ପରେ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚି ଗଲୁ। ତ ମୁଁ ଟିକେ ସମୟ ଠିଆ ହେଇଗଲି କ'ଣ ପାଇଁ ନା ମୋତେ ବହୁତ ଥକା ଲାଗୁଥିଲା। ଦେନ୍ ତାପରେ ଆମେ ଗଲୁ ପୂଜା କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ନନା ଅଛନ୍ତି। ଆଉ ବହୁତ ଅକ୍ୱାର୍ଡ଼ ବି ଲାଗୁଥିଲା ଫୋନରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ସେଥିପାଇଁ ମୁଁ ଟିକେ ଟ୍ରାଏ କଲି ଭିଡ଼ିଓ ଟିକେ କରିବା ପାଇଁ। ତାପରେ ଏଇଠି ଦେଖିପାରୁଥିବେ ଆମେ ଆଉ ଗୋଟେ ମାନେ ପାଖରେ ଆଉ ଗୋଟେ ମାଆଙ୍କ ମନ୍ଦିରକୁ ଆସିଲୁ। ଏଇଠି ମାଆ ଅଛନ୍ତି। ଆଉ ଆମେ ଏବେ ପୁରା ଟପ୍ରେ ଅଛୁ, ମାନେ ପୁରା ରାଉରକେଲା ଏଇଠୁ ଦେଖାହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଇଠୁ ପୁରା। ତ ତାପରେ ବାସ୍ ଆମେ ଏଇଠି ଟିକେ ମାଆଙ୍କ ପାଖରେ ଟିକେ ସମୟ ରହି ଆଉ ତାପରେ ଆମେ ବାହାରିଲୁ ପୁଣି ଯିବା ପାଇଁ। ଆଉ ବହୁତ ଥକା ଲାଗୁଥିଲା। ପାଣି ବି ଆମେ ପିଇ ନଥିଲୁ 2 ଜଣ ସାରା, ଆଣିବା ପାଇଁ ଭୁଲି ଯାଇଥିଲୁ। ସ୍ପେସିଆଲି ମୁଁ ତ ଜାଣିନଥିଲି କି ଏତେ ମାନେ ଉପରେ ମନ୍ଦିର ଅଛି ବୋଲି। हमारा थोड़ा कष्ट है सब कुछ। अब हम जा रहे हैं, रिटर्न कर रहे हैं। मेरा पत्नी पूरा थक गए हैं। पत्नी तो ଏବେ ଆମେ ମାଆଙ୍କ ଦର୍ଶନ କରିସାରି ଆମେ ତଳକୁ ଆସିଲୁ। ଆଉ ମନ୍ଦିର ବହୁତ ସୁନ୍ଦର ଥିଲା। ମୋତେ ତ ବହୁତ ହି ଭଲ ଲାଗିଲା। ଏତେ କଷ୍ଟ ସହି ସାରିଲା ପରେ ଫାଇନାଲି ମନକୁ ଶାନ୍ତି ମିଳିଲା ମାଆଙ୍କୁ ଟିକେ ଦେଖିକି। ତାପରେ ଆମେ ବାହାରିଲୁ ପୁଣି ଘରକୁ ଯିବା ପାଇଁ। ତ ରିଟର୍ନ କଲାବେଳେ ଆମେ ଟିକେ ମୋମୋ ଆଉ ଗୁପଚୁପ ଟିକେ ଖାଇଦେଲୁ। ଦେନ୍ ତାପରେ ଆମେ ଆମର ବାହାରିଲୁ ଘରକୁ ଯିବା ପାଇଁ। ତ ଆଜିର ଦିନଟି ତ ବହୁତ ଭଲରେ କଟିଲା ମାଆଙ୍କ ଦର୍ଶନ କରିସାରିକି। ତ ଏବେ ଫାଇନାଲି ଆମେ ଆମ ଘରକୁ ରୁମ୍କୁ ପୁରା ରିଟର୍ନ କରୁଛୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଜୟ ଜଗନ୍ନାଥ।